ପିଲାମାନେ ଯଦି କଥା ମାନୁନାହାନ୍ତି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତ ଆମେ ଏଇ ଗୋଟିଏ ପ୍ରତିକାର କରିବା, ପିଲାମାନେ କଥା ମାନିବେ, ପାଠ ପଢ଼ାରେ ମଧ୍ୟ ଆଗୁଆ ହେବେ, ଆଉ ଖରାପ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହେବେନି। ଆମେ ଯାହା ବି କହିବା ସେମାନେ ଶୁଣିବେ। ଆଜିର এই ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ବଡ଼ ହେଇଗଲେ ତ ଆମେ ସେମାନଙ୍କ ଦ୍ୱାରା ଏଇ କାମ କରେଇ ପାରିବାନି, ମା ମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ଛୋଟ ଥିଲାବେଳେ ପିଲାମାନଙ୍କୁ ଆମେ ଯଦି ଏହି ଅଭ୍ୟାସରେ ପରିଣତ କରେଇଦେବା, ତାହେଲେ ପିଲାମାନେ କଥା ମାନିବେ। ଆଉ ମାନେ ସବୁବେଳେ କରିବାକୁ ପଡ଼ିବନି, 5ଟା ଗୁରୁବାର ଆମେ କରିବା। ଛୋଟ ଛୁଆମାନେ କ'ଣ, ସେମାନେ ଆମେ ଯାହା କହିବେ ମା ବାପାଙ୍କର କଥା ଶୁଣିବେ ନା, ସେଥିପାଇଁ ଆମେ ଛୋଟବେଳୁ ସେମାନଙ୍କୁ ଗୋଟେ ଅଭ୍ୟାସରେ ପକେଇଦେବା। ତ କ'ଣ କରିବା, ପ୍ରଥମେ କ'ଣ କରିବା, ଗୋଟିଏ ଢାଳଟେ ପାଣି ନେବା। ପିତ୍ତଳ ଢାଳ ହଉ କି ତମ୍ବା ଢାଳ ହଉ, ପିତ୍ତଳ ଢାଳ ବି ଚଳିବ। ସେଇ ଢାଳରେ କ'ଣ କରିବେ, ସେଥିରେ କଞ୍ଚା କ୍ଷୀର ଟିକେ ପକେଇଦେବେ, ଆଉ ଯେଉଁ ଆମର ଗଙ୍ଗା ଜଳ ଆଉ ପାଣି, ହଳଦୀ ପାଉଡର ଅଳ୍ପ ଟିକେ ପକେଇଦେବେ। ପକେଇ ସାରିଲା ପରେ କ'ଣ କରିବେ, ଗୁରୁବାର ଦିନ ଏହି କାମଟି କରିବେ। ସେଇଟା ଏଇ ଢାଳଟି ପାଣି ପକେଇଦେବେ, ଢାଳରେ ପକେଇଦେବେ ଜିନିଷ, କ୍ଷୀର, ଗଙ୍ଗା ଜଳ ଆଉ ହଳଦୀ ପାଉଡର ଏତିକି ପକେଇକି ନିଜର ପୁଅ ହଉ କିମ୍ବା ଝିଅ ହଉ ତାଙ୍କୁ ନେବେ ସାଙ୍ଗରେ ନେଇକି, ଯୋଉଠି ଓସ୍ତ ଗଛ ଅଛି ସେଇ ସକାଳୁ ସକାଳୁ ଭୋରୁ ଭୋରୁ ଯିବେ, ମାନେ 7ଟା ଭିତରେ ବି ହବ, ଯିବେ ଯାଇକି ସେଠି ପାଣି ଗଛରେ ପାଣି ଢାଳିବେ। ପ୍ରଥମରେ କେମିତି କରିବେ ତା ପ୍ରୋସେସ ଶୁଣନ୍ତୁ। ପ୍ରଥମରେ ଗୋଟିଏ ଦୀପ ନେଇଯାଇଥିବେ, ଗୁଆ ଘିଅର ଦୀପ ନେବେ। ସେଇ ଗୁଆ ଘିଅର ଦୀପ ଗୋଟିଏ ଜଳେଇଦେବେ, ତା ସାଙ୍ଗରେ ଏଇ ପାଣି ଢାଳଟା ଓସ୍ତ ଗଛ ମୂଳେ ପକେଇଦେବେ। ଯାହା ମନସ୍କାମନା ଅଛି, ଯଦି ଛୁଆମାନେ କଥା ମାନୁନାହାନ୍ତି, ଦୁଷ୍ଟ ହଉଛନ୍ତି, ଭଲ ପିଲାମାନେ ମଧ୍ୟ ହେଇଥିଲେ ମଧ୍ୟ ଏମିତି 5ଟା ଗୁରୁବାର କରିଦେବେ ଯଦି, ସେ ନିଶ୍ଚିନ୍ତ ଭାବେ ସବୁ କଥା ମାନିବେ, ସବୁବେଳେ ପାଠ ପଢ଼ାରେ ମନ ଦେବେ, ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଆଉ ଯେଉଁ ବଡ଼ ବଡ଼ ହେଇଯାଇଛନ୍ତି ସେମାନେ ଯଦି କଥା ଶୁଣୁନାହାନ୍ତି, ସେମାନେ ତ ଏଇ କାମ କରିବାକୁ ଯିବେନି, ବହୁତ ବଡ଼ ହେଇଗଲେଣି ସେମାନେ। ତ ମା ମାନେ ଏହି ଉପାୟ କରିବେ। 5ଟା ଗୁରୁବାର ଏମିତି କରିବେ। କ୍ଷୀର, ହଳଦୀ, ଗଙ୍ଗା ଜଳ ପକେଇଦେବେ, ଗୁଆ ଘିଅର ଗୋଟେ ଦୀପଟେ ନେବେ, ସେଠି ଲଗେଇକି ମନସ୍କାମନା କହିବେ। ପୁଅ ଯଦି ଏମିତି ହେଉଛି କି ସେମିତି, ତାର ଯାହା ମନସ୍କାମନା ପାଇଁ ସେଇଟା ମନସ୍କାମନା କରିବେ। କରିକି ଏହି ଉପାୟଟି 5 ଗୁରୁବାର କରିବେ। ଦେଖିବେ ଧୀରେ ଧୀରେ ସବୁ ସୁଧୁରିଯିବ, ଆଉ ଯାହା ମନରେ ଅଛି ସେ ମନସ୍କାମନା ମଧ୍ୟ ନିଶ୍ଚିନ୍ତ ଭାବେ ପୂରଣ ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ।